ନମସ୍କାର, ଅହମ୍ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ପରାବିଦ୍ୟା କ'ଣ, ଅପରାବିଦ୍ୟା କ'ଣ। ଆପଣ ଜାଣିଛନ୍ତି, ଆମେ ହେଉଛନ୍ତି ଈଶ୍ୱରଙ୍କର ଅଂଶ। ଏ ସଂସାର ଆସିଛେ ସତ୍ୟକୁ ଜାଣି ବନ୍ଧନ ମୁକ୍ତ ହୋଇ ଜୀବନ ଯାପନ କରିବା ପାଇଁ। କିନ୍ତୁ ଇନ୍ଦ୍ରିୟର କବଳରେ ପଡ଼ିବା ଯୋଗୁଁ ଆମେ ନିଜ ସ୍ୱରୂପକୁ ଭୁଲି ଯାଇ ନିଜକୁ ଏ ଶରୀର ବୋଲି ଜ୍ଞାନ କରି, ସଂସାରକୁ ସତ୍ୟ ବୋଲି ଜ୍ଞାନ କରି, ଏ ପରିବର୍ତ୍ତନଶୀଳ, ନଷ୍ଟଶୀଳ, ଅସ୍ଥାୟୀ, ଅନିତ୍ୟ ସହିତ ନିଜର ସମ୍ବନ୍ଧ ସ୍ଥାପନା କରୁଛେ। କାମନା, ଆସକ୍ତି, ଅହଙ୍କାର, ଗର୍ବ, ଲୋଭରେ ପଡ଼ି ନିଜ ଜୀବନକୁ ବୃଥା ହିସାବରେ ବିତେଇ ଦେଉଛେ। ମନୁଷ୍ୟ ଜନ୍ମର ସାର୍ଥକତା ଯାହା, ଆମେ ତାହା କରିପାରୁନାହୁଁ। ମଣିଷ ଭିତରେ ଥିବା ଦିବ୍ୟ ଜ୍ଞାନକୁ ଆମେ ଉଜ୍ଜୀବିତ କରିପାରୁନାହୁଁ। ଆମେ ଆସିଥିଲେ ଦିବ୍ୟ ଜ୍ଞାନକୁ ଉଜ୍ଜୀବିତ କରି ବିବେକ ଅନୁଯାୟୀ ସଂସାରରେ ବଞ୍ଚିବା ପାଇଁ, ସଂସାରର ଖେଳଲୀଳାରେ ନିଜକୁ ହଜେଇ ମଜେଇ ଭିଜେଇ ଦେବା ପାଇଁ ନୁହଁ। ଖେଳଲୀଳାକୁ କେବଳ ଅନୁଭବ ନେବା ପାଇଁ ଆମେ ଆସିଥିଲେ। କିନ୍ତୁ ସେ ଖେଳରେ ନିଜକୁ ହଜେଇ ମଜେଇ ଭିଜେଇ ରଖିଥିବା ଯୋଗୁଁ ଆମେ ମୁକ୍ତିର କାମନା କରୁଛେ, ମୋକ୍ଷର କାମନା କରୁଛେ ଏବଂ ଆମେ ନାନାଦି ଦାନ, ଧର୍ମ, ଯଜ୍ଞ ଇତ୍ୟାଦି କରୁଛେ, ଯାହାଦ୍ୱାରା କି ଆମେ ବନ୍ଧନ ମୁକ୍ତ ହେବା। କିନ୍ତୁ ଯେତେବେଳେ ଆପଣ ସତ୍ୟକୁ ଜାଣିବେ, ନିଜ ସ୍ୱରୂପକୁ ଚିହ୍ନିଯିବେ, ସେତେବେଳେ ଯାଇ ଆପଣ ବନ୍ଧନ ମୁକ୍ତ ହେଇପାରିବେ। ତ ପରାବିଦ୍ୟା କ'ଣ, ଅପରାବିଦ୍ୟା କ'ଣ? ଅପରାବିଦ୍ୟା ହେଉଛି ଯେଉଁଟାକି ପ୍ରକୃତି ସହିତ ଜଡ଼ିତ। ଅପରା ପରିବର୍ତ୍ତନଶୀଳ, ନଷ୍ଟଶୀଳ, କ୍ଷଣସ୍ଥାୟୀ। ଅପରା ହେଉଛି ଶରୀର, ଇନ୍ଦ୍ରିୟ, ମନ, ସଂସାର। ଯାହା ସହିତ ଆମର କଦାପି ସମ୍ପର୍କ ନଥିଲା, ସିଏ ହେଉଛି ଅପରା। ଏବଂ ପରା ହେଉଛି ପରମାତ୍ମାଙ୍କ ସ୍ୱରୂପ, ଯାହାକି ଆମ ନିଜ ସ୍ୱରୂପ। ଆମେ ପରମାତ୍ମାଙ୍କର ଅଂଶ। ଏଇଟା ହେଉଛି ପରାବିଦ୍ୟା, ଯିଏକି ପରିବର୍ତ୍ତନଶୀଳ ନୁହନ୍ତି, ଯିଏ ସଦାସର୍ବଦା ଅଛନ୍ତି। ଏ ସଂସାର ନ ରହିଲେ ଯିଏ ରହିବେ, ଯିଏ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗାମୀ ଭବିଷ୍ୟତରେ ରହିବେ, ଯାହାଙ୍କୁ ଆଧାର କରି ଏ ବିଶ୍ୱ ବ୍ରହ୍ମାଣ୍ଡ ଚାଲୁଅଛି, ଯାହାଙ୍କୁ ଆଧାର କରି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ପରିଚାଳନା ହେଉଛନ୍ତି, ସିଏ ହେଉଛନ୍ତି ପରାବିଦ୍ୟା ପରମାତ୍ମା। ଆମେ ସେହି ତତ୍ତ୍ୱକୁ ଜାଣିବା ପାଇଁ ଏ ସଂସାରକୁ ଆସିଛେ। କିନ୍ତୁ ଜୀବନରେ ଆମେ ଅବିଦ୍ୟାକୁ, ଅଜ୍ଞାନକୁ ଆଚରଣ କରିବା ଯୋଗୁଁ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଛେ। ମଣିଷ ବର୍ତ୍ତମାନ ସମୟରେ ତା ପାଖରେ ସବୁକିଛି ସୁଖ ସୁବିଧା, ଭୌତିକ ବସ୍ତୁ, ବ୍ୟକ୍ତି ସବୁକିଛି ଅଛି। କିନ୍ତୁ ସେ ପରାବିଦ୍ୟାକୁ ଜାଣିନାହିଁ ବୋଲି ଦୁଃଖ, କଷ୍ଟ, ଅଶାନ୍ତିରେ ଜୀବନଯାପନ କରୁଛି। ପରାବିଦ୍ୟାକୁ ଯେତେବେଳେ ସେ ବୁଝିପାରିବ, ଜାଣିପାରିବ, ସ୍ୱତଃ ସେ ଆନନ୍ଦ ରହିବ। ଆନନ୍ଦ ହେଉଛି ତାର ସ୍ୱରୂପ। ଆନନ୍ଦରେ ସେ ସଦାସର୍ବଦା ରହିବା ପାଇଁ ଏ ସଂସାର ଆସିଛି। ଦୁଃଖ, କଷ୍ଟ, ଅଶାନ୍ତି ଏସବୁ ତାହାର ନୁହଁ, ଏସବୁ ସଂସାରର, ଶରୀରର, ଇନ୍ଦ୍ରିୟର। ସଂସାରରେ ଯେତେବେଳେ ମଣିଷ ଅବିଦ୍ୟାକୁ ଆଚରଣ କରେ, ଅଜ୍ଞାନକୁ ଆଚରଣ କରେ, ଅଜ୍ଞାନରେ ଜଡ଼ିତ ହୋଇ ଇନ୍ଦ୍ରିୟଙ୍କୁ ନିଜର ବଶବର୍ତ୍ତୀରେ ନ ରଖି ଇନ୍ଦ୍ରିୟର ବଶବର୍ତ୍ତୀ ହୋଇଯାଏ, ସେତେବେଳେ ସେ ଦୁଃଖ, କଷ୍ଟ, ଅଶାନ୍ତି ଭୋଗ କରେ। ଇନ୍ଦ୍ରିୟମାନେ ସଦାସର୍ବଦା ଏ ଶରୀରକୁ ବ୍ୟବହାର କରୁଛନ୍ତି କୁକାର୍ଯ୍ୟରେ। ସଦାସର୍ବଦା ଶରୀର ମାଧ୍ୟମରେ ସୁଖ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଆପଣଙ୍କ ସ୍ୱରୂପକୁ ଦୂରେଇ ଦେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସେ ଜାଣିଛନ୍ତି ଭଲ ଭାବରେ, ଯେତେବେଳେ ଆପଣ ସ୍ୱରୂପଗ୍ରସ୍ତ ହେଇଯିବେ, ସ୍ୱରୂପକୁ ଅନୁଭବ କରିଦେବେ, ତ ଆପଣ ଆଉ ସେମାନଙ୍କୁ ସୁଖ ଦେବେ ନାହିଁ। ସେଥିପାଇଁ ସର୍ବଦା ସେ ଆପଣଙ୍କୁ ବହିର୍ମୁଖୀ କରାଉଛନ୍ତି। ତ ଆପଣ ବହିର୍ମୁଖୀ ହୋଇ ସଂସାରର ବସ୍ତୁ, ପଦାର୍ଥ, ବ୍ୟକ୍ତି ପଛରେ ଦୌଡ଼ୁଛନ୍ତି, ଲୋଭ, ଅହଙ୍କାର, ଗର୍ବ। କିନ୍ତୁ ଆର ସବୁ ମୂଳ ରହିଛି ପତନ। 84 ଲକ୍ଷ ଯୋନି ଗତି କରି ଏ ମନୁଷ୍ୟ ପ୍ରଦାନ ଭଗବାନ କରିଛନ୍ତି କାହିଁକି? ଏ ଜଗତର କଲ୍ୟାଣ କରିବା ପାଇଁ, ନିଜ ସ୍ୱରୂପକୁ ଜାଣିବା ପାଇଁ, ନିଜକୁ ଉଦ୍ଧାର କରିବା ପାଇଁ, ବନ୍ଧନ ମୁକ୍ତ ହେବା ପାଇଁ। ଯଦି ଏ ସ୍ୱରୂପକୁ ଆମେ ନ ଜାଣିବା, ନ ଚିହ୍ନିବା, ଅଜ୍ଞାନ ହିସାବରେ ଜୀବନକୁ ଅତିବାହିତ କରିବା, ତାହେଲେ ଆମେ ପୁନର୍ବାର 84 ଲକ୍ଷ ଯୋନି ଭ୍ରମଣ କରିବା, ଯେଉଁ ଯୋନିରେ ରହିଛି ଦୁଃଖ, କଷ୍ଟ, ଅଶାନ୍ତି, ଯାତନା। ତ ମନୁଷ୍ୟ ଜନ୍ମରେ କେବଳ ମୁକ୍ତିର ବାଟ ରହିଛି, ମୁକ୍ତିର ମାର୍ଗ ରହିଛି। ସେଥିପାଇଁ ତ ମନୁଷ୍ୟ ଜୀବନରେ ହିଁ କେବଳ ଗୁରୁ କରାଯାଏ, ମନୁଷ୍ୟ ଜୀବନରେ ହିଁ କେବଳ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ କରାଯାଏ, ମନୁଷ୍ୟ ଜୀବନରେ ପରମାତ୍ମାଙ୍କ ସହିତ ଏକ କରାଯାଏ। କେବଳ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଦୁର୍ଲଭ ଯୋନି। ସେଥିପାଇଁ ଆମେ ନିଜ ସ୍ୱରୂପକୁ ବୁଝିବାର ଆବଶ୍ୟକତା ରହିଛି, ଏ ଦୁର୍ଲଭ ଶରୀରକୁ ବୁଝିବାର ଆବଶ୍ୟକତା ରହିଛି। ଆମେ ନିଜ ପାଇଁ ସଂସାରକୁ ଆସିଛେ, ଏ ଶରୀର ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ଆସିନେ। ଆମେ ନିଜକୁ ବୁଝି ନିଜ ସ୍ୱରୂପସ୍ଥ ରହି ସଂସାର କର୍ତ୍ତବ୍ୟ କର୍ମ କରିବା ଏବଂ ପରମାତ୍ମାଙ୍କ ସହିତ ଏକ ହେଇ ରହିବା ପାଇଁ ଏ ସଂସାରକୁ ଆସିଛେ। ଜୀବନ ମୂଳ ଲକ୍ଷ୍ୟ ହେଉଛି ପରମାତ୍ମାଙ୍କ ସହିତ ଏକ ହେବା। କିନ୍ତୁ ଇନ୍ଦ୍ରିୟର ବଶବର୍ତ୍ତୀ ହେବା ଯୋଗୁଁ ଆମେ କ'ଣ କରୁଛେ? ସଂସାର ପଛରେ ଦୌଡ଼ୁଛେ, ଶରୀର ପଛରେ ଦୌଡ଼ୁଛେ। ଶରୀରକୁ ସୁଖ ଦେବା, ସଂସାରରେ ନାମ ଖ୍ୟାତି ଅର୍ଜନ କରିବା, ଅହଙ୍କାର ଗର୍ବ ଦେଖାଇ ଅନ୍ୟମାନଙ୍କ ଠାରୁ ଉପରକୁ ଯିବା ଇତ୍ୟାଦି ଯେଉଁ ସବୁ କାର୍ଯ୍ୟ ରହିଛି, ଆମେ ସଂସାର କାର୍ଯ୍ୟରେ ନିଜକୁ ମଗ୍ନ କରୁଛେ। ଫଳସ୍ୱରୂପ ଯେତେବେଳେ ଏ ଶରୀର ମୃତ୍ୟୁବରଣ ହେଉଛି, ଯେମିତି ଶୂନ୍ୟ ହସ୍ତରେ ଆସିଲେ ଶୂନ୍ୟ ହସ୍ତରେ ଯାଉଛି, କିନ୍ତୁ କର୍ମ ରହିଯାଉଛି, ଯେଉଁ କର୍ମ ଆଗାମୀ ଦିନରେ ଆମକୁ ପୁନର୍ବାର 84 ଲକ୍ଷ ଯୋନିରେ ଭ୍ରମଣ କରିବା ପାଇଁ ପ୍ରେରିତ କରୁଛି। ଆମେ ଏଠି ଅହଙ୍କାର କରିବା ପାଇଁ ଆସିନଥିଲେ, ଆସକ୍ତିରେ ଜଡ଼ିତ ହେବା ପାଇଁ ଆସିନଥିଲେ, କାମନାର ବଶବର୍ତ୍ତୀ ହେବା ପାଇଁ ଆସିନଥିଲେ କି ନିଜ ଜୀବନକୁ ଏମିତି ବ୍ୟର୍ଥ ହିସାବରେ କଟାଇବା ପାଇଁ ଆସିନଥିଲେ। କିନ୍ତୁ ଆମେ ବ୍ୟର୍ଥ ହିସାବରେ କାଟୁଛେ, ଆସକ୍ତିରେ ଜଡ଼ିତ ହେଉଛେ, କାମନାରେ ଜଡ଼ିତ ହେଉଛେ, ଅହଙ୍କାର, ଗର୍ବ, ଲୋଭ ଦେଖେଇ ସଂସାରରେ ନାନାଦି କୁକାର୍ଯ୍ୟକର୍ମ କରୁଛେ। କିନ୍ତୁ ସେ ଯେଉଁ ସଞ୍ଚିତ କର୍ମ ରହିଯାଉଛି, ଆଗାମୀ 84 ଲକ୍ଷ ଯୋନି ତାହା ଦ୍ୱାରା ଭ୍ରମଣ କରିବାକୁ ପଡ଼ିବ। ଆମେ କିଛି କ୍ଷଣ ସୁଖ ପ୍ରାପ୍ତି କରିବା ପାଇଁ ପ୍ରଚେଷ୍ଟା କରୁଛେ, କିନ୍ତୁ 84 ଲକ୍ଷ ଯୋନିରେ ଦୁଃଖ ପ୍ରାପ୍ତି କରିବାର ମାର୍ଗ ପ୍ରଶସ୍ତ କରିଦେଉଛି। ଆପଣ ଏଇନା ଯେଉଁ ବି କର୍ମ କରୁଛନ୍ତି, ଆସକ୍ତିରେ ଜଡ଼ିତ ହୋଇ, କାମନାରେ ଜଡ଼ିତ ହୋଇ, ଲୋଭରେ ଜଡ଼ିତ ହୋଇ ଯେଉଁ ବି କୁକାର୍ଯ୍ୟ କରୁଛନ୍ତି, ତା ଦ୍ୱାରା କ'ଣ କ୍ଷଣିକ ସୁଖ ପ୍ରାପ୍ତ କରୁଛନ୍ତି, କିନ୍ତୁ ସେ ଆଗାମୀ ଦିନରେ ଯେ ଆପଣଙ୍କ ପାଇଁ ଅନେକ ଦୁଃଖ, ଅନେକ କଷ୍ଟ ଯନ୍ତ୍ରଣାର ମାର୍ଗ ପ୍ରଶସ୍ତ କରିଦେଉଛି, ଏଇଟା ଆପଣ ବୁଝିପାରୁନାହାନ୍ତି। ତ କେତେବେଳେ ବୁଝିବେ? ଯେତେବେଳେ ନିଜ ସ୍ୱରୂପକୁ ଜାଣିବେ। ଭଗବାନଙ୍କ ଛଡ଼ା ଆପଣଙ୍କର ଏ ଦୁନିଆରେ କେହି ବି ନିଜର ନୁହନ୍ତି। କେବଳ ଆପଣ ଭଗବାନଙ୍କର, ଭଗବାନ କେବଳ ଆପଣଙ୍କର। ଏତିକି ହିଁ ଜାଣିବା ପାଇଁ ମଣିଷ ଏ ଦୁନିଆକୁ ଆସିଛି। କିନ୍ତୁ ନିଜକୁ ବୁଝିଗଲେ ଏସବୁର ଜ୍ଞାନ ଉଦୟ ହେଇଯିବ। ନିଜକୁ କିପରି ବୁଝିବେ? କେବଳ ଶ୍ରୀମଦ୍ ଭଗବଦ ଗୀତା ମାଧ୍ୟମରେ, ଉପନିଷଦ, ବେଦ ମାଧ୍ୟମରେ। କେବଳ ଏଇ ଗ୍ରନ୍ଥର ମାନଙ୍କରେ ହିଁ ଆପଣଙ୍କର ତତ୍ତ୍ୱ ଲେଖାଯାଇଛି, ଆପଣ ଜଣାଯାଇଛି ଯେ ଆପଣ କିଏ, ସେ କାହିଁକି ଧରାପୃଷ୍ଠକୁ ଆସିଛନ୍ତି, ସଂସାରରେ କର୍ମ କ'ଣ। ନ ଜାଣିବା ହେତୁ ଆମେ ସଂସାରକୁ ଭିନ୍ନ ଦେଖିଥାଉ, ଭଗବାନଙ୍କୁ ଭିନ୍ନ ଦେଖିଥାଉ। ଭଗବାନ ଆମଠାରୁ ଭିନ୍ନ ନୁହନ୍ତି। ଭିନ୍ନ ଭାବିଲେ, ଭିନ୍ନ ମାନିଲେ ସେ ଆପଣଙ୍କ ଠାରୁ ଭିନ୍ନ ନୁହନ୍ତି। ଯଦି ଦୀପ ନିଜକୁ ମାଟିଠାରୁ ଭିନ୍ନ ଭାବେ, ସେ ମାଟିଠାରୁ ଭିନ୍ନ ନୁହଁ। ସେ ମାଟିରୁ ସୃଷ୍ଟି ହେଇଛି, ଦିନେ ମାଟିରେ ହିଁ ମିଶିଯିବ। ଯଦି ହାର ସୁନାଠାରୁ ନିଜକୁ ଭିନ୍ନ ଭାବେ, ତାହେଲେ ସେ ଭିନ୍ନ ନୁହଁ। ସୁନାରୁ ସୃଷ୍ଟି ହେଇଛି, ଦିନେ ସେ ସୁନାରେ ହିଁ ସେ ରହିବ। ଅର୍ଥ ସେ ସୁନାରେ ଏବେ ବି ଅଛି। ଅତୀତ ତାର ସୁନା ଥିଲା, ବର୍ତ୍ତମାନ ବି ତାର ସୁନା ଅଛି, ଆଗାମୀ ଦିନ ସେ ସୁନା ରହିବ। ଦୀପ ଅତୀତରେ ସେ ମାଟି ଥିଲା, ବର୍ତ୍ତମାନ ମାଟି ଅଛି, ଆଗାମୀ ଦିନରେ ସେଇ ମାଟି ହିଁ ରହିବ। ଅର୍ଥ ଆପଣ ଭଗବାନଙ୍କର ଥିଲେ, ଅଛନ୍ତି, ରହିବେ। ଏ ସଂସାର, ଇନ୍ଦ୍ରିୟ, ମନ ଆପଣଙ୍କୁ ବାନ୍ଧି ରଖିଛନ୍ତି। ଏମାନେ ଆପଣଙ୍କୁ ସଦାସର୍ବଦା ଖୁସି ପ୍ରାପ୍ତ କରିବା ପାଇଁ ସେମାନେ ଆପଣ ବିନିଯୋଗ କରୁଛନ୍ତି, କିନ୍ତୁ ଆପଣ ବୁଝିପାରୁନାହାନ୍ତି, ଏଥିପାଇଁ ଯେ ଆପଣ ନିଜକୁ ଭୁଲି ଯାଇଛନ୍ତି। ଯେତେବେଳେ ଆପଣ ପୁଣି ନିଜକୁ ଚିହ୍ନିଯିବେ, ପୁଣି ନିଜକୁ ଜାଣିଯିବେ, ତ ଏମାନଙ୍କ ବନ୍ଧନରେ ଆପଣ ପଡ଼ିବେ ନାହିଁ। ଜାଣିପାରିବେ ଶରୀର, ଇନ୍ଦ୍ରିୟ, ମନକୁ ବିନିଯୋଗ କରି ସଂସାରରେ ମୁଁ କର୍ମ କରିବାକୁ ଆସିଛି। ତ ମୁଁ ହେଉଛି ଆତ୍ମସ୍ୱରୂପ, ମୁଁ ହେଉଛି ବ୍ରହ୍ମସ୍ୱରୂପ, ମୁଁ ପରିବର୍ତ୍ତନଶୀଳ ନୁହଁ। ସଂସାର ପରିବର୍ତ୍ତନଶୀଳ, ଏ ଦେହ ପରିବର୍ତ୍ତନଶୀଳ। ମୁଁ ହେଉଛି ସତ୍ୟ, ଏମାନେ ହେଉଛନ୍ତି ଅସତ୍ୟ। ମୁଁ ହେଉଛି ସ୍ଥାୟୀ, ଏମାନେ ହେଉଛନ୍ତି ଅସ୍ଥାୟୀ। ଏମାନଙ୍କର ଜନ୍ମ ଅଛି ତ ଏମାନଙ୍କର ମୃତ୍ୟୁ ବି ଅଛି, କିନ୍ତୁ ମୋର ଜନ୍ମ ନାହିଁ, ମୋର ମୃତ୍ୟୁ ନାହିଁ। ଏହି ତତ୍ତ୍ୱକୁ ଜାଣିବା ପାଇଁ ଆମେ ଏ ସଂସାରକୁ ଆସିଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି। ଜାଣିଗଲେ ହିଁ ଆପଣ ବନ୍ଧନ ମୁକ୍ତ ହେଇପାରିବେ। ଏହି ଜ୍ଞାନ କୁହାଯାଏ ପରାବିଦ୍ୟା। ତ ନିଜ ସ୍ୱରୂପରେ ରହିବା, ପରମାତ୍ମାଙ୍କୁ ଜାଣିବା, ଏ ହେଉଛି ପରାବିଦ୍ୟା। ଅପରାବିଦ୍ୟା ହେଉଛି ନିଜକୁ ଦେହ ବୋଲି ଜ୍ଞାନ କରି ସଂସାରରେ ନିଜକୁ ଜଡ଼ିତ କରି ରଖିବା, ଇନ୍ଦ୍ରିୟ ମନର ବଶବର୍ତ୍ତୀ ହେବା ହେଉଛି ଅପରାବିଦ୍ୟା।